ଦେଖନ୍ତୁ, ମୁଁ ଯାହା ମୋ ମୁଁ ତ ନିଜେ ଅନୁଭବ କରିନି। ଧର୍ମଶାଳାବାସୀଙ୍କର 3 ମାସ ଭିତରେ ଯୋଉ ପ୍ରକାର ଏଠି ଗୋଟେ ବାତାବରଣ ଖେଳି ଯାଇଛି, ଗୋଟେ ଭୟାବହ ବାତାବରଣ, ତ ଆପଣମାନଙ୍କ ପାଖରେ ମୁଁ ଏଇ ପ୍ରେସ୍ କନଫରେନ୍ସ ଜରିଆରେ ସୂଚେଇଲି। କଣ କହିବେ, ଏଇ ବାତାବରଣ ପାଇଁ ଦାୟୀ କିଏ ଏବଂ କଣ ସେଥିପାଇଁ? ଦେଖନ୍ତୁ, ଏଇଠି ଗୋଟେ ଭାଇଗିରି, ଗୋଟେ ଦାଦାଗିରି, ଗୋଟେ ଗୁଣ୍ଡାଗିରିର ଶାସନ ମତେ କାହିଁ ଦେଖିବାକୁ ଲାଗିଲା ଏବଂ ତାହା ମଧ୍ୟ ସତ୍ୟାସତ୍ୟତାର 100 ଭାଗ ଜନତାଙ୍କ ଦ୍ୱାରା, ଆପଣମାନଙ୍କ ଦ୍ୱାରା ମୁଁ ଯାହା ଦେଖିବାକୁ ପାଇଲି ଆଉ ଯାହା ଶୁଣିଛି, ଯାହା ଦେଖୁଛି। ତେଣୁ ଏଭଳି କୌଣସି ଲିଡର ବା ନେତା ହୁଅନ୍ତି ନାହିଁ। ଏ ଧର୍ମଶାଳା ହେଲା ଜନତାଙ୍କର, ମାଟି ମାର, ଏଠି ବିକାଶର ଧର୍ମଶାଳା। ଏଠି ବିକାଶ ଦରକାର। ଏଠି ଗୋଟେ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଚାକିରି ଦରକାର। ଏଠି କୃଷକ ମାନଙ୍କ ପାଇଁ ଦରକାର କାମ, କୋଲ୍ଡ ଷ୍ଟୋରେଜ ଦରକାର, ଯୋଉଠି ପାଇଁ ପରିବା ରଖିବା ପାଇଁ କୋଲ୍ଡ ଷ୍ଟୋରେଜ ନାହିଁ। ଏଠି ରାସ୍ତାଘାଟର ବିକାଶ ଦରକାର। ଏଠି ଜଳ, ପାନୀୟ ଜଳର ବ୍ୟବସ୍ଥା କରିବା ଦରକାର, ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରିବା ଦରକାର। ଶିକ୍ଷା କ୍ଷେତ୍ରରେ ଗୋଟେ ସେଣ୍ଟ୍ରାଲ ସ୍କୁଲ ହେବା ଦରକାର, ଯୋଉମାନେ ପିଲାମାନେ ପାଠ ପଢିବାକୁ ଅସୁବିଧା ହଉଛି। ତେଣୁ ଏଇଟାକୁ ନେଇକି ଚାଲିବା ଦରକାର। ଏଇଟା ନୁହଁ ଯେ ଆମେ ଜଙ୍ଗଲ ଜମି ଖଣି ମାଫିଆଙ୍କୁ ନିଜ ଛତ୍ରଛାୟା ତଳେ ରଖିକିରି ଆମେ ଶାସନ କରିବା, ଲୋକଙ୍କୁ ଡରେଇବା, ଲୋକଙ୍କୁ ଧମକେଇବା, ଏଇ ପାର୍ଟିରୁ ଆମେ ଜିତିଛୁ, ଆମେ ଏଇ ପାର୍ଟି ଲୋକଙ୍କୁ ଏଇଆ କରିବୁ। ମୋ ଲୋକ ଧର୍ମଶାଳା, ମୋର ପାର୍ଟି ବଇଠି କୋଉଠୁ ଆସିଲା? କିଏ କରୁଛନ୍ତି ଏ ସ୍ପଷ୍ଟ? ଆପଣ ମାନଙ୍କଠୁ ଅଧିକ ମୁଁ କହିପାରିବିନି। ଆପଣ ମାନଙ୍କ ଫେସରେ ବି ମୁଁ ଗୋଟେ ଭୟାବହ ବାତାବରଣ ଦେଖିବାକୁ ପାଉଛି। ବୋଧେ ଏଇ ବୁମ୍ ମାଧ୍ୟମରେ ମୁଁ ଯାହା ଦେଖିବାକୁ ପାଉଛି, ସ୍ପଷ୍ଟ ଭାବରେ ଡିଷ୍ଟ୍ରିକ୍ଟ ବିଧାୟକ ହିମାଂଶୁ ଶେଖର ସାହୁ ବା ଲିକୁ ବାବୁ ଯୋଉଭଳି ଭାବରେ ସରଳତାର ଫାଇଦା ନେଇଛନ୍ତି ଧର୍ମଶାଳାବାସୀଙ୍କର, ମୁଁ ତାକୁ ଆପଣମାନଙ୍କ ମାଧ୍ୟମରେ, ଜନତାଙ୍କ ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛି କି ଏଭଳି ଧର୍ମଶାଳାବାସୀଙ୍କର ହୃଦୟକୁ ସରଳତାର ସୁଯୋଗ ନେଇକିରି କାମ କରନ୍ତୁ ନାହିଁ। ଏଠି ଯୋଉ ପିସି ନଉଛନ୍ତି, ଯାହା ଚାନ୍ଦା ନଉଛନ୍ତି ନିଜର ପକେଟ ଗରମ କରିବା ପାଇଁ, ତାହା ବନ୍ଦ କରାଯାଉ। ପ୍ରତ୍ୟେକ ଦୋଷୀକି ଦଣ୍ଡ ମିଳୁ। ଏଠି ଦାଦାଗିରି ଶାସନ ନ ଚାଲୁ। ଯୋଉ ପର୍ଯ୍ୟନ୍ତ ଏଇଭଳି ଦାଦାଗିରି ଶାସନ ଏଠି ଚାଲିବ, ସେଥି ପର୍ଯ୍ୟନ୍ତ ମଧୁସ୍ମିତା ଆଚାର୍ଯ୍ୟ ପ୍ରୋଟେକ୍ସନ ଦଉଥିବ, ଦବ, ଦେଇଛି। ଆଉ ଗୋଟେ ପ୍ରସଙ୍ଗ। ଦେଖନ୍ତୁ, ଏଇଟା ଆପଣ ପ୍ରଶ୍ନ ପଚାରିବା ଆଉ ମୁଁ ଉତ୍ତର ଦେବାଟା ମତେ କାହିଁକି ମାନେ ଠିକ ଲାଗୁନି। କାରଣ ଦିବଙ୍ଗତ ଆମେ ପୂର୍ବରୁ ଲାଗିଛି ଯେତେବେଳେ ଏଇ ଶବ୍ଦଟି, ଯିଏ ବି ଲିଡର ହୁଅନ୍ତୁ, ଆମର ରାଜନୀତିରୁ ଉର୍ଦ୍ଧ୍ୱରେ, ରାଜନୀତିରୁ ଛାଡ଼ିଦେଲେ ସେମାନେ ଆଜି ନାହାନ୍ତି। ସେମାନେ ବହୁ ବିକାଶ କରିଛନ୍ତି। ମେ ବି ତାଙ୍କ ସମୟରେ ସେ କୌଣସି ଅଲଗା ମାନେ କାମ ହେଇଥାଇପାରେ, କିନ୍ତୁ ତାଙ୍କ ବିକାଶ, ତାଙ୍କ ଭାବଧାରାକୁ ନେଇକିରି ସେ ଆଜି ନାହାନ୍ତି। ଏଭଳି ଷ୍ଟାଚୁକୁ ଯୋଉଭଳି ଭାବରେ କପଡ଼ା ଗୁଡା ହେଲା, ଇଏ କୋଉ ଗୁଣ୍ଡାଗିରି? ଆମ ପାଇଁ ଗୋଟେ ଆଇନ ଅଛି, ଆମ ପାଇଁ ଗୋଟେ କାମ କରିବାର ଗୋଟେ ପ୍ରଣାଳୀ ଅଛି। ଆମେ ଯଦି ସ୍ୱର୍ଗତ କାଙ୍ଗାଳି ପଣ୍ଡାଙ୍କ ପାଇଁ, ସ୍ୱର୍ଗତ ରବି ଲାବଣ୍ୟଙ୍କ ପାଇଁ ଆମେ ଷ୍ଟାଚୁ ପାଇଁ ଦାବି କରିବା, ତାହେଲେ ଏଇ ଦାବି ପତ୍ରଟି କାହା ପାଖକୁ ଯିବା ଉଚିତ, ଆପଣମାନେ କୁହନ୍ତୁ। ଏଠି ପ୍ରଶାସନ, ଏଠି ବିଡିଓ ଅଛି, ଏଠି ତହସିଲଦାର ଅଛି। ଏଇଟା ତାଙ୍କ ମାଧ୍ୟମରେ ଆମେ ଯଦି ଷ୍ଟାଚୁ ଉଠେଇବା ୟା କାହାର ଷ୍ଟାଚୁକୁ ଆମେ ପୁନଃ ଦବା, ସେଇଠି ଲଗେଇବା, ତାହେଲେ ଆମର ଗୋଟେ ପ୍ରୋଟୋକଲ ଅଛି। We go through that protocol, not that କି ଆମେ ଗୁଣ୍ଡାରାଜ ଭାବରେ ଆମେ ଆଜି କମଳା ରଙ୍ଗର କପଡ଼ା। ଆପଣ କିଏ ସାହସ ଦେଲା ଏଇଭଳି କାମ କରିବାକୁ? ଆପଣ କଣ ନିଜକୁ ଭାବିଲେ? ସେଥିପାଇଁ ଆପଣଙ୍କର ଯୋଉ ମୁଁ ଗୋଟେ ୱାର୍ଡ ଆପଣଙ୍କୁ କହିଲି, ଏଠି ଚୋର ଶାସନ ଚାଲିଥିଲା, ଏଠି ଡକାୟତରୁ ଉର୍ଦ୍ଧ୍ୱରେ ଗ୍ୟାଙ୍ଗଷ୍ଟାର ଶାସନ। ଗ୍ୟାଙ୍ଗଷ୍ଟାର ମାନେ ଆପଣ ମାନଙ୍କଠୁ ଅଧିକ ମୁଁ ଜାଣିନଥିଲି, ଜାଣିଥିବେ ମୋ ଠାରୁ, ମୁଁ ଆପଣ ମାନଙ୍କଠୁ ଅଧିକ ଜାଣିନି। ଗ୍ୟାଙ୍ଗଷ୍ଟାର କିଛିଟା ନିଜେ ନେତା ଆଉ ତାଙ୍କ ସହିତ ପୂର୍ବରୁ ଯୋଉମାନେ ଉଦ୍ଦେଶ୍ୟମୂଳକ ଭାବରେ ଜିତିବା ପାଇଁ ଚେଷ୍ଟା କରିକିରି ଧର୍ମଶାଳାକୁ ଲୁଟିବା ପାଇଁ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗ୍ୟାଙ୍ଗଷ୍ଟାର କୁହାଯାଏ। ଆଉ ସେ ଗ୍ୟାଙ୍ଗଷ୍ଟାର ବୋଧହୁଏ ଲିକୁ ବାବୁ। ଲିକୁ ବାବୁ ଭୁଲି ଯାଉଛନ୍ତି ଯେ ଯୋଉ ପ୍ରକାର ସେ ଷ୍ଟେଟମେଣ୍ଟ ଦେଇଥିଲେ ଜିତିବା ପୂର୍ବରୁ, ସେ ପୁନଃ ତାକୁ ମନେ ପକାନ୍ତୁ। ଧର୍ମଶାଳା ବାସୀଙ୍କର ସରଳତାର ସୁଯୋଗକୁ ଫାଇଦା ନିଅନ୍ତୁ ନାହିଁ। ଆଉ ଯୋଉ ପର୍ଯ୍ୟନ୍ତ ଆପଣମାନଙ୍କ ଆଗରେ କଥା ଦେଲି, ଯୋଉ ପର୍ଯ୍ୟନ୍ତ ଏଠି ଗୁଣ୍ଡାରାଜ ଚାଲିଥିବ, ଶୃଙ୍ଖଳିତ ମୋର ଧର୍ମଶାଳାର ରହିବ ନାହିଁ, ମୁଁ ସ୍ୱର ଉତ୍ତୋଳନ କରିବି ଏବଂ ଆକ୍ସନ ମୋଡକୁ ଆସିବି। Thank.